ଆଠ ବର୍ଷ ପ୍ରେମରେ ପ୍ରତାରଣାର ଶିକାର ଯୁବତୀ ସ୍ତ୍ରୀର ଅଧିକାର ପାଇଁ ଦୁଇ ଦିନ ହେଲା ପ୍ରେମିକ ଘର ସମ୍ମୁଖରେ ଧାରଣା ଦେଉଛନ୍ତି ପ୍ରେମିକା। ରିୟାମାଳା ଥାନା ଅନ୍ତର୍ଗତ ବାବରାକୋଟ ଗ୍ରାମରେ ଜଣେ ପ୍ରେମିକ ଘର ସମ୍ମୁଖରେ ସ୍ତ୍ରୀର ଅଧିକାର ପାଇଁ ନିଃସହାୟ ପ୍ରେମିକା ଦୁଇ ଦିନ ହେଲା ଧାରଣା ଦେଇଛି। ଦୀର୍ଘ ବର୍ଷର ପ୍ରେମ ସମ୍ପର୍କକୁ ପ୍ରେମିକ ବେଖାତିର କରିବାରୁ ଯୁବତୀ ଜଣକ ଏଭଳି ପଦକ୍ଷେପ ନେଇଛନ୍ତି। ଯୁବତୀ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକ୍ଟା ଦେଉଳ ଥାନା ହିନ୍ତସରା ଗ୍ରାମର ନୀଳମଣି ସାହୁଙ୍କର ଝିଅ ଅନି। ଆଠ ବର୍ଷ ହେଲା ବାବରାକୋଟ ଗ୍ରାମର ବେଣୁଧର ସାହୁଙ୍କର ପୁଅ ସଞ୍ଜୟ ସାହୁଙ୍କୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହ କରିବି କହି ସଞ୍ଜୟ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ସାହାଯ୍ୟ ଆଳରେ ଲକ୍ଷାଧିକ ଟଙ୍କା ଆଣିଥିଲେ। 2019 ମସିହାରେ ସଞ୍ଜୟ ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତାବ ଚଳାଇଥିଲେ। ଯୁବତୀ ଜଣଙ୍କ ଜାଣିପାରି ନାକ୍ଟି ଦେଉଳ ଥାନାର ଦ୍ୱାରସ୍ଥ ଦୁଷ୍କର୍ମ ଏବଂ ଠକେଇ ମାମଲାରେ ଏତଲା ଦେଇଥିଲେ। ପୁଲିସ ଏହି ମାମଲା ରୁଜୁ କରି ସଞ୍ଜୟକୁ କୋର୍ଟ ଚାଲାଣ କରିଥିଲେ। ପରେ ଯୁବତୀଙ୍କୁ ବିବାହ କରିବି ବୋଲି କହି ରାଜି ହେବାରୁ ଯୁବତୀଙ୍କ ସହାୟତାରେ ସଞ୍ଜୟ ଦେଢ଼ ବର୍ଷ ପରେ ବେଲ୍ରେ ବାହାରିଥିଲେ। ମାତ୍ର ପରେ ଅରାଜି ହେବାରୁ ଯୁବତୀ ଜଣଙ୍କ ବାଧ୍ୟ ହୋଇ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ଖବର ପାଇ ରିୟାମାଳା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର ଓଡ଼ିଶା ମୋବାଇଲ୍ ଟିଭି।